ନମସ୍କାର ସାଙ୍ଗମାନେ, ଗେଲିର ଗାଁର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ହଠାତ୍ ଆମକୁ ଯିବାକୁ ପଡ଼ିଲା ପୁରୀ। ଆମେ ସହପରିବାର, ମୋ ବାବା, ମା, ମୋ ଶ୍ୱଶୁର, ମୋ ପୁଅ, ଝିଅ, ଆମେ ସ୍ୱାମୀ ସ୍ତ୍ରୀ ଆଉ ଗାଁର ମୁଖିଆ। ଗାଁର ମୁଖିଆ ମାନେ ମୋ ବଡ଼ ବାବା, ତାଙ୍କୁ ଧରି ଆମେ ବାହାରିଥିଲୁ ପୁରୀ। ପିଲାମାନେ ଭୁଲ କଲେ ବି ସେଇ ଭୁଲର ପ୍ରାୟଶ୍ଚିତ ବାପା ମାଆକୁ କରିବାକୁ ପଡ଼େ, ଯେଉଁଟାକି ସେ କାଳିଆ ଦୁଆରେ ହିଁ ହେବାର ଥିଲା। ସମସ୍ତଙ୍କୁ ଡକାହକା କରି ବାହାରିଲା ବେଳକୁ 8:30, 9ଟା ହେଇଯାଇଥିଲା। ଏବେ ଆମେ ଆସି ପହଞ୍ଚିଗଲୁ ରାମେଶ୍ୱର ରାସ୍ତାରେ, ଯେଉଁଟାକି ପୁରୀ ଯିବା ରାସ୍ତା। ଏଠି ଆମେ ଜଳଖିଆ ଖାଇବା ପାଇଁ ଅଟକିଲୁ। ସାଙ୍ଗମାନେ, ଆମେ ଆଜି ଆସିଛୁ ପୁରୀ। ଏଇଟା ରାସ୍ତାଟା ହେଉଛି ପୁରୀ ଯିବା ରାସ୍ତା, ରାମେଶ୍ୱର ରାସ୍ତା। ଆମେ ଏଇଠି ଜଳଖିଆ ଖାଇବୁ ବୋଲି ଗାଡ଼ି ରଖିକି ଏବେ ଜଳଖିଆ ଖାଇବାକୁ ଯାଉଛୁ। ଆଉ ଗୋଟେ ଦେଖ, ହତାଶିଆ ପଡ଼ିଲେ ଟଙ୍କା ଉଠେଇଲା। ଏବେ ପଡ଼ିଲା, ଆଉ କେଥର ପଡ଼ିଗଲା ଦେଖିବୁ। ଜଳଖିଆ ଖାଇସାରି ସମସ୍ତେ ଗାଡ଼ିରେ ବସିଲୁ। ମୋ ଝିଅ, ମୁଁ, ମୋ କ୍ୟାମେରାମ୍ୟାନ୍ ସମସ୍ତେ ହେଉଛନ୍ତି ପେସେଣ୍ଟ। ପେସେଣ୍ଟ କାହିଁକି କହିଲି, ବାନ୍ତି ସମସ୍ତେ କରନ୍ତି, କେବଳ ମୋ ମାଆକୁ ଛାଡ଼ିଦେଲେ ଆଉ ଯେତିକି ପୁରୁଷ ଲୋକଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବାନ୍ତି କରନ୍ତି। ମୁଁ ବି ବାନ୍ତି କରେ। ଜଳଖିଆ ଖାଇଦେଲୁ ସିନା, ବାନ୍ତି କରି କରି ସେ ଗାଡ଼ିର ଅବସ୍ଥା ଆଉ କିଛି ନଥିଲା। ଆସି ପହଞ୍ଚିଗଲୁ ପୁରୀ ନରେନ୍ଦ୍ରପୁରୀ। ନରେନ୍ଦ୍ର ପୋଖରୀ ପାଖରେ ଅଛି ଗାଡ଼ି ପାର୍କିଂ। ପୁରା ବଡ଼ ଏରିଆଟା, 3-4 ମହଲାରେ ହେଇଛି ପାର୍କିଂଟା। ସେଇଠି ଏବେ ଆମେ ବର୍ତ୍ତମାନ ଗାଡ଼ି ରଖି ମନ୍ଦିର ଅଭିମୁଖେ ବାହାରିବୁ। ସାଙ୍ଗମାନେ, ଏବେ ନରେନ୍ଦ୍ର ପାଖରେ ଥିବା ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିକି ଏବେ ମନ୍ଦିରକୁ ଯିବୁ। କଥାରେ କୁହନ୍ତି, ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠାକୁରେ ମୋତେ ଏତେ ମଙ୍ଗଳ ମୋର କରିବେ, ମୁଁ କେବେ ଭାବିନଥିଲି। କେବଳ ଭଗବାନ ମୋତେ ସହିବାର ଧୈର୍ଯ୍ୟ ଦିଅନ୍ତୁ। ମୁଁ ଆଉ ବାକି ଜୀବନ କେମିତି ମୁଁ ଭଲରେ ଭଲରେ କଟେ। ଚପଲ ସବୁ ଗାଡ଼ିରେ ଥୋଇ ଖାଲି ପାଦରେ ଆମେ ଆସି ପହଞ୍ଚିଗଲୁ ଅଟୋ ଷ୍ଟାଣ୍ଡ ପାଖରେ, ଯେଉଁଠି ଆମେ ଅଟୋ ଧରିକି ଆମେ ଯିବୁ ମନ୍ଦିରକୁ। ଶ୍ରୀମନ୍ଦିର ସେବା ଗାଡ଼ି ଅଛି, କିନ୍ତୁ ମୋତେ ଲାଗୁଛି ଟିକେ ଭିଆଇପି ମାନଙ୍କ ପାଇଁକି ଟିକେ ବେଶୀ ସେବା ଚାଲିଛି। ଆମେ ଯେଉଁ ଗାଡ଼ିରେ ବସିଲୁ, ଏଇ ଗାଡ଼ି ନୁହଁ ବୋଲି କହିକି ଆମକୁ ବସେଇଲେନି। ସେଥିପାଇଁ ଆମେ 2ଟା ଅଟୋ କରିକି ମନ୍ଦିର ପାଖକୁ ଗଲୁ। ଅଟୋ ଆଣିକି ଟିକେ ଦୂରରେ ଆମକୁ ଛାଡ଼ିଦେଲେ। ଯେହେତୁ ଆମେ ଚପଲ ଗାଡ଼ିରେ ରଖିଦେଇଥିଲୁ, ଖରା ପ୍ରବଳ ହେଉଛି, ଦେଖିପାରୁଥିବେ, ପାଦ ପୁରା ତାତି ଯାଉଥାଏ। ହଜିଯିବ କାଳେ ଚପଲ, ମୁଁ କହିଥିଲି ନା ଗାଡ଼ିରେ ରଖିଦେବା ପାଇଁ। ଗାଳିଟା ମନେ ମନେ ମୋ ଉପରେ ପଡ଼ୁଥାଏ। ଏଠି ଛାଇ ଦେଖି ଆମେ ସମସ୍ତେ ଛାଇ ତଳକୁ ଗଲୁ। ମନ୍ଦିର ତ ଦେଖାଯାଉଛି ପାଖରୁ। ଯେହେତୁ ଗାଡ଼ିରେ ବାନ୍ତି କରି କରି ପୁରା ଆଲକାଜିଆ ହେଇଯାଇଥିଲୁ, ସେଠୁ ଦହି ସରବତ ମିଳୁଥିଲା। ପାଖକୁ ଯାଇକି ଆମେ ସରବତ ପିଇଲୁ। ଖରା ପ୍ରବଳ। ଆମେ ସରବତ ପିଇବା ଚାଲିଛି, ବ୍ରାହ୍ମଣ ଆମ ପଛରେ ପଡ଼ିଗଲେଣି। ଦେଖନ୍ତୁ, ବ୍ରାହ୍ମଣ ଆମକୁ କହୁଛନ୍ତି, କ'ଣ କାମରେ ଆସିଛ, କ'ଣ ମୁଁ କରିବି ବୋଲି। ଆମେ କହିଲୁ, ଆମେ ବ୍ରାହ୍ମଣ ସହିତ ପୂର୍ବରୁ କଥା ହେଇସାରିଛୁ, ଆମେ ଆମ ବ୍ରାହ୍ମଣ ଅଛି କହିକି ଆମେ ଆଗକୁ ଆସିଲୁ। ସମସ୍ତେ ଟିକେ ନମସ୍କାର କର। ଜୟ ଜଗତନାଥଂ ନୀଳ ନୀଳଗତନୁ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁତౌ ନବଘନ ରୁଚିରౌ ସଂଯୁକ୍ତଂ ଚାଗ୍ରବେନଂ ଭଦ୍ରାୟା ବାମଭାଗେ। କାଳିଆ ଡୋରି ଲାଗିଲା, ମୁଁ ଆସିଛି ପୁରୀ ମନ୍ଦିର ସାମ୍ନାରେ ଠିଆ ହେଇଛି। ଭିତରୁ ଯାଇକି ପଳେଇ ଆସିଲୁଣୁ ମହାପ୍ରଭୁ ଦର୍ଶନ କରିକି, ଆଉ ଅବଢ଼ା ଖାଇଲୁ ଆନନ୍ଦ ବଜାରରେ। ଦେଖନ୍ତୁ, ଜୟ ଜଗନ୍ନାଥ। ମୋ ବଡ଼ ବାବା, ମୋ ଶ୍ୱଶୁର, ମୋ ବାବା ମନ୍ଦିରକୁ ଗଲେ ତ 2-3 ଘଣ୍ଟା ଲାଇନ୍ରେ ନ ଲାଗିଲେ ଠାକୁର ଦେଖିପାରିବେନି। ତାଙ୍କୁ କହିଲେ, ଆମେ ଲାଇନ୍ରେ ଠିଆ ହେଇପାରିବୁନୁ, ତମେ ଯାଅ। ଆମେ ଭିତରକୁ ଗଲୁ, ସାହିରେ ବାଣ୍ଟିବା ପାଇଁ ଅବଢ଼ା କିଣିଲୁ, ଆଉ ସେଠି 100 ଟଙ୍କା ଲେଖା ପ୍ଲେଟ୍ ଆମେ ସମସ୍ତେ ଅବଢ଼ା ଖାଇଲୁ, ଆଉ ତାଙ୍କେ ଖାଇବା ପାଇଁ ମଧ୍ୟ ଆମେ ଅବଢ଼ା ପାର୍ସଲ୍ ଧରିଲୁ। ତାପରେ ପିଲାମାନେ କହିଲେ, ଆମେ ସମୁଦ୍ର କୂଳ ଦେଖିବାକୁ ଯିବୁ। ଗାଡ଼ି ପାର୍କିଂ ପାଖକୁ ପୁଣି ଆମେ ଆଉ ଗାଡ଼ି କରିକି ଆସିଲୁନୁ, ଚାଲି ଚାଲି ପଳେଇ ଆସିଲୁ। ବାବା, ବଡ଼ ବାବା ଏମାନଙ୍କୁ ସବୁ ଗାଡ଼ିରେ ପଠେଇଦେଲୁ, ଆମେ ବାକି ସବୁ ଚାଲି ଚାଲି ଆସିଲୁ। ଏଇଠି ଟିକେ ଆମେ ଫଟୋ ଉଠେଇ ଦେଉଛି ମୁଁ। ଏବେ ଆମେ ଗାଡ଼ିରେ ବସି ସମୁଦ୍ର କୂଳକୁ ଯାଉଛୁ। ସମୁଦ୍ର କୂଳରେ ଆସି ଆମେ ପହଞ୍ଚିଗଲୁ ଜଗାରେ। ସମୁଦ୍ର ପାଣିରେ ମୋର ସବୁ ଦୁଃଖ ଧୋଇ ଦିଅନ୍ତୁନି। ଦୁନିଆ ଆଗରେ ହସି ହସି ଦେଖେଇ ହେଉଥିବା ଏ ମଣିଷଟା ଯେ ଭିତରୁ ଭାଙ୍ଗି ପଡ଼ିଲାଣି। ଯାହାର ହାତ ଧରିଥିଲି ସିଏ ବୁଝିପାରିଲାନି କି ଯାହାକୁ ଜନ୍ମ ଦେଇଥିଲି ସେ ବି ବୁଝିପାରିଲେନି ମୋତେ। ବାବା ଘରେ ଜନ୍ମ ହେଇଥିଲି, କେତେ ଆଶା ନେଇ ମୁଁ ଶାଶୁଘର ଆସିଥିଲି। କେତେ ଭଲ କଲେ ବି କେବେ ଭଲ ଶୁଣିଲିନି। ଯାହାର ହାତ ଧରିଥିଲି ଯେ ସିଏ ପ୍ରତ୍ୟେକ କଥାରେ ଭୁଲ ବାହାର କରି ଗୋଟେ ଗୋଟେ ଦାନାର ମୂଲ୍ୟ ମୋତେ ପ୍ରତ୍ୟେକ ଦିନ ଲୁହରେ ଦେବାକୁ ପଡ଼ୁଛି। ସତ କହୁଛି ରେ ଜଗା, ତୋ ଦୁଆରେ କ'ଣ ମୁଁ ମିଛ କହିପାରିବି? ଆଉ କେତେ ଦିନ ରହିଲା ତୋ ସ୍ୱର୍ଗ ଦ୍ୱାରରେ ମୋ ପାଇଁ ଜାଗା ଥିବ?